ମଣିଷ ଯେଉଁ କୁରାଢ଼ୀ ସାହାଯ୍ୟରେ ଗଛ କାଟେ, ସେହି କୁରାଢ଼ୀର ବେଣ୍ଟ ମଧ୍ୟ କାଠରେ ତିଆରି। ଆଉ ଗଛ କାଟି ଥକିଗଲେ ମଣିଷ ଗଛ ଛାଇରେ ହିଁ ବିଶ୍ରାମ ନିଏ। କିନ୍ତୁ ଗଛ କେବେ ମଧ୍ୟ ନିଜ ଧର୍ମ ବଦଳେନି। ଗଛ ଲାଗି ବର୍ଷା ଆସେ। ଗଛ ଲାଗି ହିଁ ଏ ପୃଥିବୀର ସବୁ ପ୍ରାଣୀ ଓ ମନୁଷ୍ୟ ନିଶ୍ୱାସ ନେଇପାରନ୍ତି। କାରଣ ଗଛ ହିଁ ଆମକୁ ଅମ୍ଳଜାନ ଦିଏ। ଏ ଧରାପୃଷ୍ଠର ପ୍ରାଣୀ ଜଗତ ଓ ମାନବ ପାଇଁ ଗଛ ଅମୂଲ୍ୟ ବରଦାନ ଅଟେ।